ରଜ ଆସିଲା ମାନେ ଘରେ ଘରେ ପୋଡ଼ପିଠାର ବାସ୍ନା। ଦେଖିବାକୁ ଗଲେ ଅନେକ ପ୍ରକାରର ପୋଡ଼ପିଠା ଆମ ଓଡ଼ିଆ ଘରେ ବନାଯାଏ। ଆଜି ଆମେ ପୋଡ଼ପିଠାମାନଙ୍କ ଭିତରେ ପ୍ରସିଦ୍ଧ କ୍ଷୀର ପୋଡ଼ପିଠା ବନେଇବା। ଏହି ପିଠା ଛେନାପୋଡ଼ ଠାରୁ ମଧ୍ୟ ସଫ୍ଟ ରହିବ ଆଉ ଏତେ ନରମ କି ପାଟିରେ ଦଉ ଦଉ ମିଳେଇଯିବ। ମୁଁ ଯେତିକି ଭାଗ ମାପ କହିଛି, ଆପଣ ଯଦି ତାକୁ ଫଲୋ କରିବେ, ଯେଉଁମାନେ ଫାଷ୍ଟ ଟାଇମ୍ ବନାଉଛନ୍ତି ସେମାନେ ମଧ୍ୟ ପୁରା ପରଫେକ୍ଟ ବନେଇବେ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଜୟ ଶ୍ରୀ ଜଗନ୍ନାଥ। ନାନୀ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ବାସୁମତୀ ଚାଉଳକୁ 5 ଘଣ୍ଟା ବତୁରେଇ ନେଇଛି। ବାସୁମତୀ ଚାଉଳରେ ପିଠା ବନେଇଲେ ପିଠାର ବାସ୍ନା ସୁନ୍ଦର ଆସେ ଓ ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଏଠି ଏଇ ଗ୍ଲାସରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆପଣ ବି ମେଜରମେଣ୍ଟ ପାଇଁ ଗୋଟେ ଗ୍ଲାସ୍ ନିଅନ୍ତୁ। ଗୋଟେ ଗ୍ରାଇଣ୍ଡର ଜାରରେ ବତୁରା ହୋଇଥିବା ଚାଉଳ ଗୁଡ଼ିକୁ ଦେଇଦେବା। ସେଥିରେ ଗୋଟେ କପ୍ ନଡ଼ିଆ କୋରା। ଯେଉଁ ଗ୍ଲାସରେ ଚାଉଳ ନେଇଥିଲୁ, ସେହି ଗ୍ଲାସରେ ଅଧ ଗ୍ଲାସ କ୍ଷୀର ଦେଇ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ବେଶୀ ଖଦଡ଼ା ରଖିବେନି। ମୁଁ ଯେମିତି ଦେଖାଉଛି ସେମିତି ଚିକଣ କରି ଭଲ ଭାବେ ବାଟିବେ। ମୁଁ ଏଠି ଗୋଟେ ହେଭି ଲୁହା କଡ଼େଇ ନେଇଛି। ଆପଣଙ୍କ ପାଖରେ ଯେଉଁ ବି କଡ଼େଇ ଥାଉ, ନନଷ୍ଟିକ୍ ବା ରସ କଡ଼େଇ, ଆପଣ ମୋଟା ହିଁ ନେବେ। ମୋଟା ନେଲେ ଜନ୍ତିବାକୁ ଭଲ ସୁବିଧା ହେବ। ଏବେ ସେହି କଡ଼େଇରେ 2 ଚାମଚ ଘିଅ ଦେଇଦେବା। ସେଥିରେ କଟା ହୋଇଥିବା କାଜୁକୁ ଦେଇ ଭଲ ଭାବେ ଭାଜିଦେବା। ଆପଣ ଚାହିଁଲେ ଖିସମିସ୍ ବି ଦେଇପାରିବେ, କିନ୍ତୁ ମୁଁ ଏଠି ସ୍କିପ୍ କରିଛି। ଦେଖନ୍ତୁ, କାଜୁ ଭଜା ହେଇ ଆସିଲାଣି। ଯେଉଁ ଗ୍ଲାସରେ ଆମେ ଚାଉଳ ମାପ କରିଥିଲେ, ସେଇ ସେମ୍ ଗ୍ଲାସରେ 4 ଗ୍ଲାସ କ୍ଷୀର ଦେଇଦେବା। ଏଇ ଟ୍ରିକ୍ଟାକୁ ମନେ ରଖିଥିବେ, ଯେତିକି ଚାଉଳ ନେବେ ତା ଚାରିଗୁଣା କ୍ଷୀର ନେବେ। ସେଥିରେ ଦୁଇଟା ତେଜପତ୍ର ଓ ଚାରିଟା ଗୁଜୁରାତିକୁ ଗୁଣ୍ଡ କରି ଦେଇଦେବା। କ୍ଷୀର ଫୁଟିଗଲା ପରେ ସେମ୍ ଗ୍ଲାସରେ ଗୋଟେ ଗ୍ଲାସ୍ ଚିନି ଦେବା। ଅଳ୍ପ ସମୟ ଗୋଳାଇ ସେଥିରେ ଥିବା ତେଜପତ୍ରକୁ କାଢ଼ି ନେବା। ତାପରେ ସେଥିରେ ଆମେ ଗୋଟେ କପ୍ କ୍ଷୀର ଛେନା ଓ ଗୋଟେ କପ୍ ନଡ଼ିଆ କୋରା ଦେଇଦେବା ଓ ଭଲ ଭାବେ ଗୋଳାଇ ଦେବା। ମୁଁ ଗୋଟେ ନଡ଼ିଆକୁ କୋରି ନେଇଥିଲି। ଅଧା ବାଟିଲା ବେଳେ ୟୁଜ୍ କଲି, ଆଉ ଅଧା ଏବେ ୟୁଜ୍ କଲି। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ତାପରେ ଆମେ ବାଟି ରଖିଥିବା ମିଶ୍ରଣକୁ ଅଳ୍ପ ଅଳ୍ପ ଦେଇ ଲଗାତାର ଗୋଳାଉଥିବା, ନହେଲେ ଲମ୍ସ ରହିଯିବ। ଗ୍ୟାସ୍ର ଫ୍ଲେମ୍କୁ 5-6 ମିନିଟ୍ ପାଇଁ ମିଡ଼ିୟମରେ ରଖିବେ। ଜନ୍ତୁଣି ମୋଟା ହେଇ ଆସିଲେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବେ ଓ ସେଥିରେ ଅଧ ଚାମଚ ଲୁଣ ଦେଇ ଲଗାତାର ଗୋଳାଉଥିବେ। ଦେଖନ୍ତୁ, ଜନ୍ତୁଣି ପୁରା ଏମିତି ରଖିବେ, ନା ବେଶୀ ପାଣିଆ ନା ବେଶୀ ଶୁଖିଲା। ସେମ୍ କଡ଼େଇରେ ମୁଁ 1 ଚାମଚ ଘିଅ ଦେଇ ଭଲ ଭାବେ ଲଗେଇ ନେଇଛି। ତାପରେ କଦଳୀ ପତ୍ରକୁ ଛୋଟ ଛୋଟ ପିସ୍ କରି ଦେଇ ଦେଇଛି। ଆପଣ ଚାହିଁଲେ କଦଳୀ ପତ୍ର ଜାଗାରେ ଶାଳ ପତ୍ର ବି ନେଇପାରିବେ। ତାପରେ କଦଳୀ ପତ୍ର ଉପରେ 1 ଚାମଚ ଘିଅ ଲଗେଇଦେବା। ଏମିତି କରିବା ଦ୍ୱାରା ଭଲ ଫ୍ଲେଭର ଆସିଥାଏ। ଗରମା ଗରମ ଜନ୍ତୁଣିକୁ କଦଳୀ ପତ୍ର ଉପରେ ଭଲ ଭାବେ ସ୍ପ୍ରେଡ୍ କରିଦେବା। ପାଣି ହାତ କରି ଭଲ ଭାବେ ଥାପିଦେବା। ପିଠା ଉପରଟାକୁ ଭଲ ଭାବେ ପ୍ଲେନ୍ କରିଦେବା। ତାପରେ ଆଉ 1 ଚାମଚ ଘିଅ ଦେଇ ସ୍ପ୍ରେଡ୍ କରିଦେବା, ଯାହାଦ୍ୱାରା କି ପିଠାର ଉପରଟା ଭଲ ଗ୍ଲେଜ୍ ଆସିବ। ତାପରେ କଦଳୀ ପତ୍ର ଦେଇ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପୋଡ଼ିବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। 35ରୁ 40 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା। ଦେଖନ୍ତୁ, 40 ମିନିଟ୍ ପରେ ଆମେ ଗୋଟେ ତାୱାକୁ ଉପରେ ରଖି ପିଠାକୁ ଓଲଟାଇ ଦେବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବେ ପୋଡ଼ିଯାଇଛି। ତାପରେ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ପୋଡ଼ିଦେବା। 20 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ପିଠାକୁ 4-5 ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ପିଠାରୁ ଭଲ ବାସ୍ନା ଆସିଲାଣି। ଥଣ୍ଡା ହେବା ପରେ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଓଲଟାଇ ଦେବା। ତାପରେ କଦଳୀ ପତ୍ର କାଢ଼ି ପୁଣି ଆଉ ଥରେ ଓଲଟାଇ ଦେବା। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଭାବେ ହେଇଯାଇଛି। ମୁଁ ଏଠି ପିଠାକୁ ଥଣ୍ଡା ହେବା ପରେ କାଟୁଛି। ଆପଣ ଯଦି ଗରମ ଗରମ କାଟିବେ, ହୁଏତ ପିଠା ଆପଣଙ୍କର କଞ୍ଚା କଞ୍ଚା ଲାଗିବ ଓ ଛୁରୀରେ ବି ଲାଗିଯିବ। ଦେଖନ୍ତୁ, ରଜ ସ୍ପେଶାଲ ତୁଲତୁଲିଆ କ୍ଷୀର ପୋଡ଼ ପିଠା ପ୍ରସ୍ତୁତ ହୋଇଗଲା। ଏଥର ରଜରେ ଆପଣ ନିଶ୍ଚିନ୍ତ ବନାନ୍ତୁ ଓ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।